ଜୟ ଜଗନ୍ନାଥ। ଏ ଲୋକଟାକୁ ଦେଖନ୍ତି, ମାନେ ଏତେ ରଙ୍ଗ, କେଉଁଠି ଆଉ ରଙ୍ଗ ବୋଳିବାକୁ ଫାଙ୍କା ନାହିଁ। ଆଜି ପୁଣି ହୋଲି ନଥାଇକି ଯଦି ଏମିତିକା ରୂପ, ହୋଲି ଦିନ କି ପ୍ରକାର ରୂପ ହେବ? ଆଜି ଥିଲା ଗ୍ରହଣ। ସକାଳୁ ସକାଳୁ ଶୀଘ୍ର ଉଠିକି ଉପମାକୁ ତରକାରୀ କରିଦେଇଥିଲି। ତାଙ୍କ ପାଇଁ କରିଦେଇଥିଲି ରୁଟି, କାରଣ ସିଏ ଯେହେତୁ ଖାଇବେନି ଉପମା, ତାଙ୍କୁ ତ ଉପମା ଭଲ ନାହିଁ। ତାଙ୍କ ପାଇଁ କରିଦେଇଥିଲି ଖାଲି ରୁଟି। ତାପରେ 2 ଦିନ ହେବ ମୋ ପୁଅ ଲଗେଇଛି କି ଯାଇକି ପିଚକାରୀ, ମୁଣ୍ଡ ଫଟା ରଙ୍ଗ, କଲର୍ ସବୁ ଆଣିବାକୁ। କିନ୍ତୁ ମୁଣ୍ଡ ଫଟା ରଙ୍ଗ କଲର୍କୁ ମନା କଲି, କାରଣ ଏଗୁଡ଼ା ଆଖିରେ ପଡ଼ିଲେ ଆଖି ବି ଖରାପ ହେବ, ମୁଣ୍ଡରେ ପଡ଼ିଲେ ଚୁଟି ବି ଛିଣ୍ଡିବ। ସେଇଥିପାଇଁ ତାକୁ ମାନେ ବୁଝିଆ ସୁଝିଆ କରି ପିଚକାରୀ ଆଉ ଫଗୁ ସବୁ ନେଇକି ଆସିଲାରି। ତାପରେ ଦିନ ସାରା ଯେହେତୁ ଭାତ ଖିଆ ହେଇନଥିଲା, ମାନେ ଶୀଘ୍ର ଗ୍ରହଣ ଛାଡ଼ୁ ଛାଡ଼ୁ ଘର ଧୁଆ ଧୁଇ ହେଲା ମାତ୍ରକେ ଆମର ଚାଲିଲା କ'ଣ ରୋଷେଇ ହେବ। ସେ କହିଲେ, ଯେହେତୁ ମୁଁ ଆଇଁଷ ଦିନ ସାରା ଖାଇନି, ଯାଇକି ଚିକେନ୍ ନେଇକି ଆସିରି, ଝୋଳ କରିଦେବୁ। ତାପରେ ପିଆଜ କାଟିଦେଲି। ତାପରେ ଗୋଟା ଧନିଆ, ପୋସ୍ତକ, ଅଦା, ଜିରା ସବୁ, ଗୋଟା ତେଜପତ୍ର, ଲବଙ୍ଗ, ଡାଲଚିନି ସବୁ ଗୋଟା ସବୁ ବାଟିଦେଲି। ବାଟି ଦେଲା ପରେ ଚିକେନ୍ କରୁ କରୁ ବାବୁ ସେଇଠୁ ଘରକୁ ପଧାରିଲେ। ମାନେ ମୁଁ ଭାବିଥିଲି ଯେ ମାନେ ଭଲ ହେଇକି ଆସିବେ, କିନ୍ତୁ ଦେଖିଲା ବେଳକୁ ମାନେ ଏତେ ରଙ୍ଗ, ବାପରେ, ମାନେ ଗୋଟେ ଜାଗା ନାହିଁ ବୋଳିବାକୁ। ତା ଟାଙ୍କିରେ ବି ପାଣି ନଥିଲା। ବୁଝିଆ ସୁଝିଆ କରିକି ଗଲିକି ନଳକୂଅରେ ତାଙ୍କୁ ଗାଧେଇ ଦେଇକି ଆଣିଲି ହେରି, ଏତେ ରଙ୍ଗ। ତାପରେ ଏବେ ହେଇଗଲା ଚିକେନ୍ ଝୋଳ। ତାପରେ ଟିକେ କସୁରୀ ମେଥି ପକେଇକି ଘାଣ୍ଟିଦେଲି। ମାନେ ମୁଁ ଆଗ ତ ବାଢ଼ିଦେଲି ମୋ ପୁଅକୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।